ଚାରିଟି ମନ୍ଦିରରୁ ତାଲା ଭାଙ୍ଗି ସିରିଜ୍ ଲୁଟ୍ ଭଦ୍ରକ ପୌରପାଳିକାର 28 ନମ୍ବର ୱାର୍ଡ ଗରଦପୁର ଅଞ୍ଚଳର ଚାରିଟି ମନ୍ଦିରରୁ ଚୋରି ଗତକାଲି ବିଳମ୍ବିତ ରାତିରେ ମଙ୍ଗଳା ମନ୍ଦିର ଶିବ ମନ୍ଦିର ରାଧାକୃଷ୍ଣ ମନ୍ଦିର ହନୁମାନ ମନ୍ଦିରରୁ ବହୁଳଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ମାଙ୍କ ରୂପାର ମୁକୁଟ ସହିତ ହାର ଓ ଅନ୍ୟାନ୍ୟ ଅଳଙ୍କାର ଶିବ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର ସହିତ ପିତ୍ତଳ ବାସନ ଅନ୍ୟାନ୍ୟ ସାମଗ୍ରୀ ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗି ରୂପାର ମୁକୁଟ ରୂପାର ହାର ସହ ଅନ୍ୟାନ୍ୟ ଅଳଙ୍କାର ସେହିପରି ହନୁମାନ ମନ୍ଦିର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତ ଗ୍ରାମବାସୀ ସକାଳେ ମନ୍ଦିରରୁ ଚୋରି ହୋଇଥିବା ଦେଖି ପୁରୁଣା ବଜାର ପୋଲିସକୁ ଖବର ଦେଇଥିଲେ ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଗତକାଲି ରାତିରେ ଚୋରି ହେଇଯିବ ଆମେ କିନ୍ତୁ ଜାଣିନଥିଲୁ କେହି ପାଖ ଯେତିକି ଘର ଅଛି ସେଗୁଡ଼ା ସବୁ ହେଉଛି ମାନେ ବାହାର ପଟରୁ ସେମାନେ ଡୋର ଲକ୍ କରିଛନ୍ତି ଲକ୍ କରି ଚୋରି କରିଛନ୍ତି ଶୀତ ଦିନ ନା ସମସ୍ତେ ଶୋଇଛନ୍ତି ଭିତରେ କେହି ଜାଣିପାରିନାହାନ୍ତି ସକାଳୁ ଉଠିକି ଦେଖିଲା ବେଳକୁ ତାପରେ ହଉଛି ଏଠି ଦୁଇଟା ମନ୍ଦିର ମଙ୍ଗଳା ମନ୍ଦିର ଗୋଟେ ଶିବ ମନ୍ଦିର ଗୋଟେ ଆଉ ପାଖରେ ଅଛି ହନୁମାନ ମନ୍ଦିର ରାଧାକୃଷ୍ଣ ମନ୍ଦିର ଚାରିଟା ମନ୍ଦିର ଚୋରି ହେଇଛି ଆଉ ମଙ୍ଗଳା ମନ୍ଦିରରେ ହଉଛି ଆମର ଚୋରି ହେଇଛି ତାଙ୍କର ମାନେ କିଲେ ପରେ ହଉଛି ଗୋଟେ ମୁକୁଟ ଥିଲା ରୂପାର ମୁକୁଟ ସେଟା ଚୋରି ହେଇଛି ଆଉ ହଉଛି ତାଙ୍କର ନେକଲେସ୍ ଥିଲା ଆଉ ମଙ୍ଗଳସୂତ୍ର ଥିଲା ଚିତା ଥିଲା ସେଗୁଡ଼ା ସବୁ ଚୋରି ହେଇଛି ଶିବ ମନ୍ଦିରଙ୍କର ତାଙ୍କର ସବୁ ହଉଛି ଆଖି ଯୋଉ ଥିଲା ଆଖି ଆଉ ତାଙ୍କର ନାକ ଏଗୁଡ଼ା ସବୁ ଥିଲା ହଉଛି ରୂପାର ସେଗୁଡ଼ା ବି ସବୁ ଚୋରି ହେଇଛି ଆଉ ହନୁମାନ ମନ୍ଦିରର ଦାନ ବାକ୍ସ ଶିବ ମନ୍ଦିର ଦାନ ବାକ୍ସ ମଙ୍ଗଳା ମନ୍ଦିର ଦାନ ବାକ୍ସ ସେଗୁଡ଼ା ବି ସବୁ ଚୋରି ହେଇଯାଇଛି ତାପରେ ରାଧାକୃଷ୍ଣ ମନ୍ଦିରର ଦୁଇଟା ହଉଛି ମାନେ ରାଧା ଆଉ କୃଷ୍ଣ ଦୁଇ ଜଣଙ୍କର ମାନେ ମୁକୁଟ ରୂପାର ମୁକୁଟ ତାଙ୍କର ବଳା ଆଉ ଗୋଡ଼ରେ ବି ହଉଛି ବଳା ଥିଲା ତାପରେ ତାଙ୍କର କାନଫୁଲ ଥିଲା ଆଉ ତାଙ୍କର କଣ ଚିତା ଥିଲା ସେଗୁଡ଼ା ବି ସବୁ ଚୋରି ହେଇଯାଇଛି ପାଖାପାଖି 5 ଲକ୍ଷ ଭଳିଆ ହବ ସେଗୁଡ଼ା ସବୁ ଚୋରି ହେଇଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ ଦୀପ୍ତି ସିରିଜ୍ ଲୁଟ୍ ଚାରି ଚାରିଟି ମନ୍ଦିରରୁ ପୁରା ମାନେ ଲୁଟ୍ କରାଯାଇଛି ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ବି ଅଭିଯୋଗ କରାଯାଉଛି ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ତ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ଦୀପ୍ତି ନିଶ୍ଚିତ ଭାବରେ ନିର୍ମଳ ଦେଖନ୍ତୁ ଗତକାଲି ବିଳମ୍ବିତ ରାତିରେ ଯୋଉ ପୌରପାଳିକାରେ 28 ନମ୍ବର ୱାର୍ଡ ଯୋଉ ଗରଦପୁର ଅଛି ସେ ଅଞ୍ଚଳ ନୂଆସାହିରେ ଚାରିଟି ମନ୍ଦିରରେ ସିରିଜ୍ ଲୁଟ୍ ହେଇଛି ଯେହେତୁ ଶୀତ ଦିନ ରହିଛି ସେଥିପାଇଁ ମନ୍ଦିର ଶୀଘ୍ର ଏବଂ ଗାଁରେ ସମସ୍ତେ ଶୀଘ୍ର ଶୋଇପଡ଼ିଛନ୍ତି କିନ୍ତୁ ବିଳମ୍ବିତ ରାତିରେ ସୁଯୋଗ ନେଇକି ଦୁର୍ବୃତ୍ତ ମାନେ ଚାରିଟି ମନ୍ଦିରକୁ ସିରିଜ୍ ଲୁଟ୍ କରିଛନ୍ତି ଭାଙ୍ଗିବା ସହିତ ଠାକୁରଙ୍କ ରୂପା ମୁକୁଟ ହାର ମଙ୍ଗଳା ମନ୍ଦିର କଥା କହିବା ମାଙ୍କର ଯୋଉ ହାର ସମେତ ମୁକୁଟ ଥିଲା ଏବଂ ମଙ୍ଗଳସୂତ୍ର ବି ଥିଲା ତାକୁ ଲୁଟ୍ କରିଛନ୍ତି ଏବଂ ଦାନ ବାକ୍ସ ବି ମଧ୍ୟ ଲୁଟ୍ ନେଇଛନ୍ତି ପାଖାପାଖି ମଙ୍ଗଳା ମନ୍ଦିର ଶିବ ମନ୍ଦିର ରାଧାକୃଷ୍ଣ ମନ୍ଦିର ଏବଂ ହନୁମାନ ମନ୍ଦିରରେ ଏହି ଚାରି ମନ୍ଦିରରେ ତାଲା ଭାଙ୍ଗି ଦୁର୍ବୃତ୍ତ ମାନେ ସିରିଜ୍ ଲୁଟ୍ କରିବା ସହିତ ଠାକୁରଙ୍କର ଅଳଙ୍କାର ଏବଂ ବାସନ କୁସନ ସମେତ ଯୋଉ କଥା କୁହାଯାଉଛି ହୁଣ୍ଡି ବାକ୍ସ ବି ମଧ୍ୟ ଚୋରି କରିନେଇଛନ୍ତି ଲୁଟ୍ କରିନେଇଛନ୍ତି ଲୁଟେରା ମାନେ ଯାହାକୁ ନେଇକି ଗ୍ରାମବାସୀ ମାନେ ସକାଳେ ଯେତେବେଳେ ଦେଖିଥିଲେ ମନ୍ଦିରରେ ଏପରି ଭାବରେ ତାଲା ଭାଙ୍ଗିବା ସହିତ ଲୁଟ୍ ହୋଇଛି ସାଙ୍ଗେ ସାଙ୍ଗେ ପୁରୁଣା ବଜାର ପୋଲିସ ସୂଚନା ଦେଇଥିଲେ ଏବଂ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଗାଁରେ ଯେଉଁ ଛକରେ ଲାଗିଛି ସିସିଟିଭି ତାର ସିସିଟିଭି ଆଧାର ଫୁଟେଜ ଆଧାରରେ ଯାଞ୍ଚ କରୁଛି ଏବଂ କିପରି ଭାବରେ କେତେ ଜଣ ଲୁଟେରା ଥିଲେ ଏବଂ ଲୁଟେର ମାନଙ୍କୁ କିପରି ଭାବରେ ତୁରନ୍ତ ଧରିବେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ତାକୁ ନେଇକି ପୋଲିସ ପୁରା ତତ୍ପର ଦେଖେଇଛି ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଆମେ ଆଲୋଚନା କରୁଥିଲୁ ଯୋଉ ଆଇଆଇ ସହିତ ସେ କହୁଛନ୍ତି ତୁରନ୍ତ ଭାବରେ ସିସିଟିଭି ଫୁଟେଜ ଆଧାରରେ ଆମର ଇନକ୍ୱାରି ଚାଲିଛି ତୁରନ୍ତ ଶୀଘ୍ର ଖୁବ୍ ଶୀଘ୍ର ଧରାଯିବ ବୋଲି ଦୁର୍ବୃତ୍ତ ମାନଙ୍କୁ ନେଇକି ତାଙ୍କର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି ଆଇଆଇ ଓକେ ଧନ୍ୟବାଦ ଦୀପ୍ତି ରଖିଲେ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ